ତ ଜୟ ଜଗନ୍ନାଥ ମାନେ ମୁଁ ରାଜା ଆପଣଙ୍କୁ ସ୍ୱାଗତ ଜଣାଉଛି ବ୍ଲସ୍ ରାଜାର ଆଉ ଗୋଟେ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଚାଲନ୍ତୁ ଯିବା ଆମ ଗାଁ ପାହାଡ଼କୁ, ପାହାଡ଼ ବୁଲିବା ଆଉ ପାହାଡ଼ରେ ଯାହା ଫୁଲ ଫଳ ହେଇଥିବ ତାକୁ ଦେଖିବା, ଆଉ ଫଳ ଯାହା ହେଇଥିବ ତାକୁ ଖାଇବା ଆଉ ଆସିବା। ଏବେ ଆମେ ଆସିଲୁ ହେରି ପାହାଡ଼ ତଳକୁ ମୋ ସାଙ୍ଗର ମୋର, ଆଉ ଚାଲନ୍ତୁ ଏବେ ଉପରକୁ ଯିବା। ଆମେ ଜଷ୍ଟ ପାହାଡ଼ ଟିକେ ଚଢ଼ିକି ଆସୁ ଆସୁ ଆମେ ଦେଖିଲୁ ମାଙ୍କଡ଼ମାନଙ୍କୁ। ଆମେ ବି ଗୋଟେ ଲଙ୍କା ଆମ୍ବ ଗଛ ଦେଖିଲୁ, ଯାହାକି ଏଥିରେ କଞ୍ଚା ହେଇଛି, ପାଚିନି। ଗଛ ଆମ୍ବ କିନ୍ତୁ ଫଳ ହେଇଛି, ଗୋଟେ ହେଲେ ବି ପାଚିନି। ହଉ ଏବେ ଆମେ ଚାଲନ୍ତୁ ଉପରକୁ ଯିବା। ପହଞ୍ଚିଗଲୁ ଉପରେ, ତଳର ଭିଉ ଟିକେ ଦେଖିପାରୁଥିବେ ପୁରା। ଏବେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପଟ ଭିଉ। ମୋର ଏତେ ପାୱାର ନାହିଁ ଜୁମ୍ କରିବାକୁ ମୋବାଇଲର, ସେଥିପାଇଁ ଯେତିକି ଦେଖାଉଛି ଦେଖନ୍ତୁ ଭିଉଟା କେମିତି ଲାଗୁଛି। ଆପଣମାନେ ତ ଦେଖିଥିବେ ମଲ୍ଲି, ଆମେ ଆଇଛୁ ବଣକୁ ବୋଲି। ଦେଖନ୍ତୁ ବଣ ମଲ୍ଲି, ଏଇଟା ହେଉଛି ବଣ ମଲ୍ଲି। ସୌମ୍ୟକୁ ଦେଖେଇଦେବା, ପଚାରିବା କେମିତି କ'ଣ ବାସ୍ନା ହେଉଛି। ସେ ଏପଟେ ଭ୍ଲଗ୍ କରୁଛି, ତାକୁ ଟିକେ ନେଇକି ଦେଖିବା। ସୌମ୍ୟ ଟିକେ ନେଲୁ, ଦେଖିଲୁ କେମିତି ବାସ୍ନା ହେଉଛି। ଜବରଦସ୍ତ ବାସ୍ନା। ସତରେ ମଲ୍ଲିଟା ଯେମିତି ବି ବାସ୍ନା ହେଉଛି, ବଣ ମଲ୍ଲିଟା ବି ବାସ୍ନା ହେଉଛି। ଆମେ ତ ଆଇଥିଲୁ ପାହାଡ଼କୁ ଲଙ୍କା ଆମ୍ବ ଖାଇବାକୁ, ଯେଉଁ ଲଙ୍କା ଆମ୍ବ ତ ବାଚିନି, ଆଉ ଆମ୍ବ ହେଇଛି ଏଇ ଗଛଟାରେ। ହଉ ଆମ୍ବ ଯିବା ଚଢ଼ିବା, ଆମ୍ବ ଗୋଟେ ଯୋଡ଼େ ତୋଳିବା, ଆଉ ସେମାନେ ଥରେ ମୋର ଖାଇବୁ। ଏବେ ଚଢ଼ିବି, ଚଢ଼ିକି ଆମ୍ବ ଆଣିବି, ତାପରେ ଖାଇବା। ମୁଁ ଏବେ ଚଢ଼ିକି ବେଶୀ ନାହିଁ ଯୋଡ଼େ ଆମ୍ବ ଆଣିଛି। ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଆମ୍ବ ହେଇଛି, ଯୋଡ଼େ ଆଣିଛି, ତାର ଗୋଟେ ମୋର ଗୋଟେ। ଆଉ କ'ଣ ହଉ ଖାଇବା, ଦେଖିବା କ'ଣ ମିଠା ଲାଗୁଛି କି ଆମ୍ବିଳା ଲାଗୁଛି। ଆମ୍ବ ପୁରା ଖଟା, ଦେଇ ଖାଇଲୁ। ଆମ୍ବ ପୁରା ଖଟା। ନା ଏଇ ଆମ୍ବ ଖାଇ ହେବନି, ଲଙ୍କା ଖାଇ ହେବନି, ଏଇ ଆମ୍ବ ବି ଖାଇ ହେବନି।